ପିଲାଙ୍କ ପାଇଁ ନାହିଁ ଅଙ୍ଗନବାଡ଼ି କେନ୍ଦ୍ର, ଅଧା ପନ୍ତରିଆ ଭାବେ ପଡ଼ି ରହିଛି ନିର୍ମାଣାଧୀନ ଗୃହ, କଣ୍ଟ୍ରାକ୍ଟର କାମ କରୁନାହିଁ, ପ୍ରଶାସନ ଶୁଣୁନାହିଁ, ଭଡ଼ାଘରେ ଚାଲିଛି ଅଙ୍ଗନବାଡ଼ି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ରାସମତଳା ପଞ୍ଚାୟତ ଅନ୍ତର୍ଗତ ସିମଗାଁ ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ପାଣି ଗଳିବା କାରଣରୁ ଏକ ନୂତନ ଅଙ୍ଗନବାଡ଼ି କେନ୍ଦ୍ର ତିଆରି କରିବା ପାଇଁ ପୁରୁଣା ଗୃହକୁ ଭାଙ୍ଗି ଦିଆଯାଇଛି। କଣ୍ଟ୍ରାକ୍ଟର ନୂତନ ଗୃହ ନିର୍ମାଣ ଆରମ୍ଭ କରିବା ପରେ କୌଣସି କାରଣବଶତଃ ଗୃହଟି ଅଧା ନିର୍ମିତ ଅବସ୍ଥାରେ ଛାଡ଼ି ଦେଇଛନ୍ତି। ଏନେଇ ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ମଧ୍ୟ ନିତା ବିଷ୍ଣୁ ସାଜିଛନ୍ତି ସରକାରୀ କର୍ମଚାରୀ, କୁନି କୁନି ପିଲାଙ୍କ ଭବିଷ୍ୟତ ପାଇଁ ଟିକିଏ ବି ତତ୍ପରତା ଦେଖାଉନାହାନ୍ତି, ଯାହାଫଳରେ ବାଧ୍ୟ ହୋଇ ଏକ ଭଡ଼ା ଘରେ ଚାଲିଛି ଅଙ୍ଗନବାଡ଼ି। ନିହାତି ହେବା ଦରକାର ଅଙ୍ଗନବାଡ଼ିଟା, ଛୁଆମାନେ ବହୁତ ଅସୁବିଧାରେ ଅଛନ୍ତି ନା, ଏଠି ସେଠି ସେମାନେ ଛୁଆକୁ ନେଉଛନ୍ତି, କୌଣସିଟି ସେମାନେ ରହିପାରୁନାହାନ୍ତି, ମାନେ ଛୋଟ ଛୋଟ ଛୁଆକୁ ଏଠି ସେଠି ଏତେ ଛୁଆକୁ ନେଇ ଆଣିବା କରିବାଟା ତ ଅସୁବିଧା ନା, ନିହାତି ଆମର ଅଙ୍ଗନବାଡ଼ିଟା ଦରକାର, ବହୁତ ଅସୁବିଧା। ଆଗରୁ ଯେଉଁ ଅଙ୍ଗନବାଡ଼ି ଥିଲା ସେ ଆମର ପାଣି ଫାଣି ଗଳୁଥିଲା, ପିଲାମାନେ ରହିବା ପାଇଁ ବହୁତ ଅସୁବିଧା ହୋଇଥିଲା, ତ ପୁଣି ସେ ନୂଆ ଗୃହଟେ ନିର୍ମାଣ ହେବ ବୋଲି ସେ କହିଲେ, ସେଇଟା ହେଉଛି ପ୍ରଶାସନଙ୍କ ଜରିଆରେ ସବୁ ଭଙ୍ଗା ହେଲା, ଘର ଅଧା ପର୍ଯ୍ୟନ୍ତ ଆମର ଖଣ୍ଡିଆ ହୋଇକି ରୂପଲେବୁ ରହିଛି, କିନ୍ତୁ ସରକାରଙ୍କର କିଛି ମାନେ ଅନୁଦାନ କିଛି ନାହିଁ। ସେଠି ମୁଁ ସରକାରଙ୍କୁ କହୁଛି କେମିତି ଏ ଘରଟି ଆମର ଅଙ୍ଗନବାଡ଼ି ଗୃହଟି ପୁରା ମାନେ କମ୍ପ୍ଲିଟ୍ ହୋଇଯାଉ, ପିଲାମାନେ ଏଠି ରହିକି ଭଲରେ ପଢ଼ନ୍ତୁ। ଭଡ଼ା ଘରେ ରହିକି ପାଠ ପଢ଼ୁଛନ୍ତି, ଏ ଛୁଆମାନେ ପାଠ ପଢ଼ିତେ ଭାରି ଅସୁବିଧାରେ ପଡ଼ୁଛନ୍ତି, ଆଉ ଘର ଅଙ୍ଗନବାଡ଼ି ନିହାତି ହେବା ଦରକାର। ଆଉ ଘର ତିଆରି ହେଉଥିଲା, ସେଟା ଏଇ କଣ୍ଟ୍ରାକ୍ଟର ନେଇଥିଲା, ସିଏ ଆଉ ଘର ଖେଡ଼ିଆ କରି ପକାଇ ଦେଇଛି, କରୁନାହିଁ ଆଉ। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ ଏକ ବର୍ଷ ହେଲା ଏମିତି ଏକ ଟାଇଲ ଲଗା ଛୋଟ ଭଡ଼ା ଘରେ ଅଙ୍ଗନବାଡ଼ି କେନ୍ଦ୍ରଟି ଚାଲିଛି। ଏ ଘରର ଅବସ୍ଥା ମଧ୍ୟ ଥରେ ଦେଖି ନିଅନ୍ତୁ, କେଉଁଠି କାନ୍ଥ ଫାଟି ଆଁ କରିଛି ତ ଆଉ କେଉଁଠି ବର୍ଷା ହେଲେ ଛାତରୁ ପାଣି ଗଳୁଛି। ଏ କେନ୍ଦ୍ରରେ 20 ଜଣ ଶିଶୁ ପାଠ ପଢ଼ୁଥିବା ବେଳେ ସେମାନଙ୍କ ପିଇବା ପାଇଁ ପାଣିର ମଧ୍ୟ ସୁବିଧା ନାହିଁ। ଏଣେ ଭଡ଼ା ଘରଟି ଅତି ଛୋଟ ହୋଇଥିବାରୁ ପିଲାମାନେ ମଧ୍ୟ ନାନା ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା ଏହାର କୌଣସି ସୁଫଳ ମିଳିପାରୁନାହିଁ, ଯାହାଫଳରେ ଦେଖାଦେଇଛି ଅସନ୍ତୋଷ। ଆମର ଅଙ୍ଗନବାଡ଼ିଟା ନିହାତି ହେବା ଦରକାର, କ'ଣ ପାଇଁ ନା ଛୁଆମାନେ ଆହୁରି ପଢ଼ିବା ପାଇଁ ଅସୁବିଧା ହେଉଛି, ଭଡ଼ା ଘରେ କେତେ ଦିନ ଆଉ ଛୁଆମାନେ ପାଠ ପଢ଼ିତେ ଯିବେ, ଆଉ ସରକାର ତ କିଛି କଥା ଶୁଣୁନାହାନ୍ତି, ଆଉ ନିହାତି ଆମର ଅଙ୍ଗନବାଡ଼ିଟା ହେଉ। ଏଇ ଯେଉଁ ଅଧା ପନ୍ତରିଆ ଘର ରହିଛି, ଏଇ ଅଙ୍ଗନବାଡ଼ି ଘରଟା, ତାହା ତୁରନ୍ତ ଯଦି ରିପେୟାର ହୁଅନ୍ତା ତାହେଲେ ଭଲ ହୁଅନ୍ତା। ଏଠି CDPO ଆସୁଛନ୍ତି, ସିଏ ବି ଦେଖି ଯାଉଛନ୍ତି, କିନ୍ତୁ ଛୁଆମାନେ ଭଡ଼ା ଘରେ ଅଛନ୍ତି, ତାଙ୍କୁ ଭଡ଼ା ଦେଉଛନ୍ତି, ଅଥଚ ଘରଟା ରିପେୟାର କଥା ବୁଝୁନାହାନ୍ତି, କିମ୍ବା ଗାଁରେ ସରପଞ୍ଚ ଥାଇ ମଧ୍ୟ ସରପଞ୍ଚ ବି ଦୃଷ୍ଟିଗୋଚର କରୁନାହାନ୍ତି, ତାହେଲେ ଏଇଭଳି ବିଭିନ୍ନ ଅସୁବିଧାରେ ଛୁଆମାନେ ସମ୍ମୁଖୀନ ହେଉଛନ୍ତି। ଏଣୁ ଯଦି ଏଇ ଘରଟା ରିପେୟାର ହୁଅନ୍ତା ତାହେଲେ ଭଲ ହୁଅନ୍ତା। ଛୁଆମାନେ ରହୁଛନ୍ତି କିଛି ଦିନକା ସେ ଆଦିବାସୀ ସଂସ୍କୃତିରେ ରହୁଥିଲେ, ଏ ତାଙ୍କର ପୁରୁଣା ଘର ଯେହେତୁ ତାଙ୍କର ସରକାର ଜାଗା ଉପରେ ଘରଟା ଥିଲା, ସେମାନେ ତାଙ୍କର ଅସୁବିଧା ହେଲା ବେଳେ ସେମାନେ ସେଠୁ ବାହାର କରିଦେଲେ, ବର୍ତ୍ତମାନ କେଉଁ କେଉଁ ଭଙ୍ଗା ଘରେ ଭଡ଼ା ନେଇକିରି ଛୁଆକୁ ପାଠ ପଢ଼ା ହେଉଛି, ସରକାର ଅତିଶୀଘ୍ର ତିଆରି ଦେଲେ ଭଲ ହେବ। ପ୍ରଶାସନର ଖାମଖିଆଲି ଯୋଗୁଁ ଏବେ ଅନ୍ଧାରରେ କୁନି କୁନି ପିଲାଙ୍କ ଭବିଷ୍ୟତ, ଆଉ କେତେ ଦିନ ଏମିତି ଭଙ୍ଗା ଘରେ ନିଜ ଭବିଷ୍ୟତକୁ ଘଡ଼ୁଥିବେ, ଏ କ'ଣ ଜୀବନ, କେବେ ସରକାର ଏଥିପ୍ରତି ଦୃଷ୍ଟି ଦେବେ, ଆଉ କେବେ ଏମାନଙ୍କ ପାଇଁ ତିଆରି ହେଉଥିବା କେନ୍ଦ୍ରର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। କରଞ୍ଜିଆରୁ ବିନ୍ଦୁସାଗର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।